ଶିକ୍ଷକ ଆନ୍ଦୋଳନ ଯେତେ ହଉଛି ଜୋରଦାର, ଆରେ କାନରେ ସୋଲ ଚୁଣ୍ଟା ଯାଇକି ଶୋଇଛି ସରକାର। ଆରେ ସବୁ ବିଭାଗରୁ ଯଦି ଉଠିଗଲା ଠିକା, ସବୁ ବିଭାଗରୁ ଯଦି ଉଠିଗଲା ଠିକା, ପ୍ରାଇମେରୀ ସ୍କୁଲକୁ କଲଣ ଦେଖା, ଏକି ନ୍ୟାୟରେ ଲେଖା, ଏକି ନ୍ୟାୟରେ ଲେଖା। ଅତି ଗର୍ବେ ହତ ସ୍ୱର୍ଣ୍ଣ ଲଙ୍କା ହୋ, ଅତି ଗର୍ବେ ହତ ସ୍ୱର୍ଣ୍ଣ ଲଙ୍କା ହୋ। ଥରେ ଏ ସରକାର ଗୁଣାତ୍ମକ ଶିକ୍ଷାଦାନ କହୁଛି ବୋଲି ଡିଣ୍ଡିବ ପିଟୁଛି, ଦେଖିଲା ବେଳକୁ ପ୍ରାଥମିକ ଶିକ୍ଷାକୁ ପ୍ରାଥମିକତା ଦଉନାହିଁ, କହୁଛି କ'ଣ ଦଉଛି। ଲୁଣ ଦେଲା ଲଙ୍କା ଦେଲା ପକେଇଲା ଖଲି, ଲୁଣ ଦେଲା ଲଙ୍କା ଦେଲା ପକେଇଲା ଖଲି, ଭାତ ମୁଠେ ଭଜା ଟିକେ ଦେଇଛନ୍ତି ଖାଲି, ନାହିଁ ତରକାରୀ ଡାଲି, ନାହିଁ ତରକାରୀ ଡାଲି। ସେଥିପାଇଁ କଲୁ ଆମେ ରାଲିରେ, ସେଥିପାଇଁ କଲୁ ଆମେ ରାଲିରେ, ସେଥିପାଇଁ କଲୁ ଆମେ ରାଲିରେ। ସରକାର ଆମ ସାଙ୍ଗରେ ଦୁଶ୍ମନୀ କରିଛନ୍ତି, ଆରେ ଭୋଟ ଦେଇ ତମକୁ କରିଲୁ ବଳୁଆ, ଭୋଟ ଦେଇ ତମକୁ କରିଲୁ ବଳୁଆ, ପ୍ରାଥମିକ ମାଷ୍ଟରକୁ ଭାବୁଛ ହଳିଆ, ତମେ ଏଡ଼େ ଅଳିଆ, ତମେ ଏଡ଼େ ଅଳିଆ। ଆରେ ଶୋଇଅଛ ନ ଜାଣିଲ ଭଳିଆ, ଆରେ ଏମ୍ଏଲ୍ଏ କି ଏମ୍ପି ହେଲେ ଦରମା ପେନ୍ସନ, ଏମ୍ଏଲ୍ଏ କି ଏମ୍ପି ହେଲେ ଦରମା ପେନ୍ସନ, ଆମ ଚାକିରି ସରିଲେ ନାହିଁ ପେନ୍ସନ, ଦେଲ ପେନ୍ସନ ରେ। ସେଥିଲାଗି ହେଲା ଆନ୍ଦୋଳନ ରେ, ସେଥିଲାଗି ହେଲା ଆନ୍ଦୋଳନ ରେ। ଆନ୍ଦୋଳନ ଭୟଙ୍କର ହେଲାଣି, ଆରେ ଏଗାର ଦିନ ସ୍କୁଲରେ ପଡ଼ିଗଲା ତାଲା, ଏଗାର ଦିନ ସ୍କୁଲରେ ପଡ଼ିଗଲା ତାଲା, ଆମ ରାଇଜ ମୁଖିଆ ପଡ଼ିଗଲେ କାଲା, ତାଙ୍କ ମୁହଁରେ ତାଲା, ତାଙ୍କ ମୁହଁରେ ତାଲା। ସେଥିପାଇଁ ଆନ୍ଦୋଳନ ଉଗ୍ର ରୂପ ନେଲା ହୋ, ଆନ୍ଦୋଳନ ଉଗ୍ର ରୂପ ନେଲା ହୋ। ଶିକ୍ଷକ ଏକତା, ଶିକ୍ଷକ ଏକତା। ଜନଶୁଣାଣି କରନ୍ତି ପାଣ୍ଡିଆ ସାରେ, ଜନଶୁଣାଣି କରନ୍ତି ପାଣ୍ଡିଆ ସାରେ, ଗୁରୁଙ୍କ ଗୁହାରି କ'ଣ ପଶୁନି କାନରେ, ସିଏ ଅଛନ୍ତି ଘରେ, ନୀରବରେ ବସିଛନ୍ତି ଘରେ। ଆରେ ହେଲିକପ୍ଟରରେ ଦେଲ କୋଟି କୋଟି ସାରି, ହେଲିକପ୍ଟରରେ ଦେଲ କୋଟି କୋଟି ସାରି, ମାଷ୍ଟରଙ୍କୁ ଦେଲା ବେଳକୁ ବାଧୁଛି ଜବରି, ଏକି ନ୍ୟାୟ ତୁମରି, ଏକି ନ୍ୟାୟ ତୁମରି। ବୁଲୁଥବ ତମେ ଗିରି ଘିରିରେ, ଆରେ ତମ ପାଇଁ ଟଙ୍କା ଅଛି ଆମ ପାଇଁ ନାହିଁ, ତମ ପାଇଁ ଟଙ୍କା ଅଛି ଆମ ପାଇଁ ନାହିଁ। ଶିକ୍ଷକ ଗୁହାରି ତମେ ଶୁଣିବାର ନାହିଁ, ଅଳ୍ପ ଦରମା ଦେଇ, ଅଳ୍ପ ଦରମା ଦେଇ, ଅଧିକ ଡ୍ୟୁଟି ଦେଲ କାହିଁରେ, ଅଧିକ ଡ୍ୟୁଟି ଦେଲ କାହିଁରେ, ଅଧିକ ଡ୍ୟୁଟି ଦେଲ କାହିଁରେ। ଥରେ ତମେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ କ'ଣ ଭାବିଲ, କେତେ ଡ୍ୟୁଟି କାହିଁ ଦଉଛ, ଖାଲି ଶିକ୍ଷାଦାନରେ କାହିଁ ସୀମିତ ରଖୁନ। ଭୋଟ ଗଣିବୁ ପୁଣି ବାକ୍ସ ମୁଣ୍ଡେଇବୁ, ଦ୍ୱାର ଦ୍ୱାର ବୁଲି ଜନ ଗଣନା କରିବୁ, କୃମି ବଟିକା ଦବୁ ତା ସାଙ୍ଗରେ ପାଠ ପଢ଼େଇବୁ ରେ, ତା ସାଙ୍ଗରେ ପାଠ ପଢ଼େଇବୁ ରେ। ଆରେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବୁ, ଆଗ ଯାଇ ଚାବି ଖୋଲି ପିଲାଙ୍କୁ ଗଣିବୁ, ଅଣ୍ଡା ହିସାବ ଦବୁ, ଅଣ୍ଡା ହିସାବ ଦବୁ, ଫାଟିଗଲେ ହାତରୁ ଗଣିବୁ ରେ। ଆରେ ନିଜେ ଘର ଓଳେଇବୁ ପାଇଖାନା ଧୋଇ, ନିଜେ ଘର ଓଳେଇବୁ ପାଇଖାନା ଧୋଇ, ପିଲାଙ୍କ ନାକ ବସିବୁ ବାପା ମା ହେଇ, ତମ ଦୟା ଧରମ ନାହିଁ, ଗୁରୁକୁ ହୀନ ଭାବୁଛ କାହିଁରେ। ଆରେ ସବୁ ବିଭାଗରୁ ଯଦି ଠିକା ଉଠିଗଲା, ସବୁ ବିଭାଗରୁ ଯଦି ଠିକା ଉଠିଗଲା, ନିଆଁରେ କଏକ କଲେ ପ୍ରାଇମେରୀ ବାଲା, ସେ କି ସାବତ ପିଲା, ସେ କି ସାବତ ପିଲା। ସେଥିପାଇଁ ହେଲା ଏଇ ପାଲାରେ, ସେଥିପାଇଁ ହେଲା ଏଇ ପାଲାରେ, ସେଥିପାଇଁ ହେଲା ଏଇ ପାଲାରେ। ଶିକ୍ଷକଙ୍କ ଦାବି ତମେ ଶୁଣିପାର ନାହିଁ, ଯଦି ନ ଶୁଣିବ ଏଠୁ ଘୁଞ୍ଚିବୁ ନାହିଁ।
ଦମ କକୁ ଡର ନାହିଁ ରେ ତମ ଦମ କକୁ ଡର ନାହିଁ ରେ ତମ ଦମ କକୁ ଡର ନାହିଁ ରେ ତମେ ନାଲି ଆଖି ଦେଖା କି ଆଖି ତାଡ଼ି ନେଇଯା ଦାବି ପୂରଣ ହବ ଆମେ ଏଠୁ ଯିବୁ ଆରେ ସମାନ ଦରମା ଦିଅ ସମାନ କାମକୁ ସମାନ ଦରମା ଦିଅ ସମାନ କାମକୁ ବାରମ୍ବାର କଥା ଦେଇ ଠକୁଛ ଆମକୁ ତମେ ନୁହ ଭିଡ଼କୁ ତମେ ନୁହ ଭିଡ଼କୁ ଚବିଶରେ ଘାଣ୍ଟିବୁ ତମକୁ ରେ ଚବିଶରେ ଘାଣ୍ଟିବୁ ତମକୁ ରେ ଚବିଶରେ ଘାଣ୍ଟିବୁ ତମକୁ ରେ ଆରେ ଗୁରୁଙ୍କ ଗୁହାରି ତମେ ଯଦି ନ ଶୁଣିବ ଗୁରୁଙ୍କ ଗୁହାରି ତମେ ଯଦି ନ ଶୁଣିବ ଗୁରୁଙ୍କ ଲୁହ ନିଶ୍ୱାସ ଉପରେ ପଡ଼ିବ ତମେ ବାମ୍ଫ ନବ ରେ ଚବିଶରେ ଦେଖା ଦେଖି ହବ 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 ରେ ହେଇଟି ବାପା ତମର ସବୁଦିନକୁ ଆମର ଦିନେ ମଞ୍ଜ କଥା ଆପଣ ଧରିଛନ୍ତି ସମାନ କାମକୁ ସମାନ ଦରମା ଆଉ ଗୁରୁଙ୍କୁ ଅପମାନ କରନ୍ତୁ ନାହିଁ ନିନ୍ଦା କରନ୍ତୁ ନାହିଁ ତା ଉପରେ ତେଜସ୍ୱର ସାର ଆମର ଅତିଥି କଣ କହିବେ ଓଡ଼ିଶାରେ ଯୋଉ ଶିକ୍ଷକ ମାନେ ଅଛନ୍ତି ଯୋଉ କଥା କହିଲେ ସମାନ କାମକୁ ସମାନ ଦରମା ଏ କଥା ମାନ୍ୟବର ନ୍ୟାୟାଳୟ କହିସାରିଲା ପରେ ତଥାପି ସରକାର କାହିଁକି ଚେତୁ ନାହାନ୍ତି ସେଥିପାଇଁ କି ବ୍ରଜ ଭାଇ କହିଲେ ଯେ ଆମକୁ ହଳିଆ ବୋଲି ଭାବୁଛନ୍ତି ଗୋଟେ ଅଳିଆ ସରକାର ଏବଂ ନିଶ୍ଚିତ ଭାବରେ ବ୍ରଜ ସୁବୁଦ୍ଧିଙ୍କର ଏ ଯୋଉ ଆହ୍ୱାନ ଯେ ମୁଖ୍ୟମନ୍ତ୍ରୀ ନିଦରେ ଶୋଇଛନ୍ତି ପାଣ୍ଡିଆଙ୍କୁ ବୁଲଉଛନ୍ତି ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯୋଉ ପରଫମାନ୍ସ ଆଜିର ନିଶ୍ଚିତ ଭାବରେ ସରକାରଙ୍କର ପ୍ରତ୍ୟେକ ଅଙ୍ଗ ପାଖକୁ ଏଇଟା ଛୁଇଁବ ଏବଂ ମୁଁ ଭାବୁଛି ବ୍ରଜ ସୁବୁଦ୍ଧିଙ୍କର ଆହ୍ୱାନ ଖୋଲା ଚ୍ୟାଲେଞ୍ଜ ଦେଖିକି ଶିକ୍ଷକମାନେ ଯେତିକି ଉତ୍ସାହିତ ହେବେ ସରକାର ମଧ୍ୟ ସେତିକି ଡରିବା ଆରମ୍ଭ କରିବ ଧନ୍ୟବାଦ।